ହଁ ସେଠି ଦେଇ ସାର, ସେଠି ଦେଇଦିଅ ଫାଷ୍ଟ, ତାପରେ ଆଉ ଟାଣିବ ଦେଇଦିଅ। ଆଉ ତମେ ଛୋଟ କୁନିକି ଦେଖ, କୁନିକି ଦେ, ଏ କୁନିକି ତା ସାଇଡ଼ ଆଉ ଗୋଟେ କୁନି ଅଛି, ଇଆଡ଼ି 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 ଏକୁ ଆକୁ ସେ ଯାଉ ଯ ଯା, ତାକୁ ଦେ, ସିଏ ଖାଇବନି ବାବୁ, ସେ କ୍ଷୀର ବି ତାକୁ ଦେ, ଏ କାକୁ ହଁ ଆକୁ ଦେ, ଏରେ ଆମର ନୁହେଁ, ହଁ ଦେ, ହଁ। ଆଉ କୁନି ବେବିକି ଆଉଁସ କରିଦେଲୁ, କୁନି ବେବିକି ଆଉଁସ କରିଦେଲୁ, କ୍ଷୀର ପିଇବ ନା ଲାତ ମାରିବ ପଳା, ନାଇଁ ସେ ଲାତ ମାରିବ, ବହୁ ଡରେଇ ଦଉଛି। ବୋଉ ଇଆଡ଼େ ନା, ଯା ବୋଉ ସାଙ୍ଗେ ଯା, ବୋଉ ସାଙ୍ଗେ ଯା, ବୋଉ ସାଙ୍ଗେ ଯା, ବୋଉ ସାଙ୍ଗରେ ଯା, କ'ଣ କରିବୁ।